ନମସ୍କାର ବନ୍ଧୁଗଣ। ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ରୁଚି ଭିନ୍ନ ଭିନ୍ନ। ନିଜ ରୁଚି ଅନୁସାରେ ଖାଦ୍ୟ ପାନୀୟ ମଧ୍ୟ ଭିନ୍ନ ଭିନ୍ନ। ପାନୀୟ ରୂପେ ଆମ୍ଭେମାନେ ସାଧାରଣତଃ ଚା, କଫି, ଥଣ୍ଡା ପାନୀୟ ଗ୍ରହଣ କରିଥାଉ। ଚା କଫିର ଆଦର ପୁରପଲ୍ଲୀ ସବୁଠି ରହିଛି। କଫି ଆଜି ସାରା ବିଶ୍ୱରେ ଆଦର ଲାଭ କରିଛି। ବହୁତ ଦେଶ କଫିକୁ ପାନୀୟ ଭାବେ ବ୍ୟବହାର କରୁଛନ୍ତି। ଏହି ଦିବସକୁ ଆନ୍ତର୍ଜାତୀୟ କଫି ସଂସ୍ଥା ଆନୁକୂଲ୍ୟରେ 2014ରେ ପ୍ରଥମ ଥର ଅକ୍ଟୋବର 1କୁ ବିଶ୍ୱ ସ୍ତରରେ କଫି ଦିବସ ଭାବେ ପାଳନ କରାଯିବାର ନିଷ୍ପତ୍ତି ନିଆଗଲା। ବିଭିନ୍ନ ଦେଶର ଭିନ୍ନ ଭିନ୍ନ ସଂଘ ମିଳିତ ଭାବରେ ଏହି ଦିବସ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ପ୍ରଥମେ ଜାପାନରେ 1983 ସେପ୍ଟେମ୍ବର 29 ତାରିଖକୁ ଜାତୀୟ କଫି ଦିବସ ରୂପେ ପାଳନ କରିଥିଲା। ଜାପାନର କିଛି ବ୍ୟବସାୟୀ ଆନ୍ତର୍ଜାତୀୟ କଫି ସଂସ୍ଥାକୁ ଏହି ଦିବସ ପାଳନ ସମ୍ପର୍କରେ ଅବଗତ କରାଇଲେ। ଫଳସ୍ୱରୂପ ଶେଷରେ ସେପ୍ଟେମ୍ବର 29କୁ ଆନ୍ତର୍ଜାତୀୟ କଫି ଦିବସ ଭାବେ ଘୋଷଣା ହେଲା। ଏବେ କଫିକୁ ପାନୀୟ ଭାବେ ଲୋକଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉଥିବାର ଦେଖାଯାଉଛି। କଫିର ଉପକାରିତା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ଏହି ଦିବସର ଲକ୍ଷ୍ୟ। ଜୟ ହିନ୍ଦ।